ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର ଓପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନସ୍ଥ ରାଉଳଖୁଣ୍ଟା ଗ୍ରାମର ଅଙ୍ଗନୱାଡ଼ି କେନ୍ଦ୍ରରେ ବିଭିନ୍ନ ଅନିୟମିତତା ନେଇ ନୀଳଗିରି ଉପଜିଲ୍ଲାପାଳଙ୍କଠାରେ ଅଭିଯୋଗ ହୋଇଛି। ପିଲାଙ୍କ ଖାଦ୍ୟ ଅଣ୍ଡାକୁ ଅଙ୍ଗନୱାଡ଼ି କର୍ମୀ ଜମ୍ବୁବତୀ ମହାନ୍ତି ଠିକ୍ ଭାବେ ଦେଉନଥିବାର ଅଭିଯୋଗର ଖବର ପାଇ ଗଣମାଧ୍ୟମ ପ୍ରତିନିଧି ଗ୍ରାମରେ ପହଞ୍ଚିବା ପରେ ଗ୍ରାମବାସୀ ଅଙ୍ଗନୱାଡ଼ିରେ ହେଉଥିବା ଦୁର୍ନୀତି ସମ୍ପର୍କରେ ଅଭିଯୋଗ କରିଥିଲେ। ପିଲାଙ୍କ ପାଇଁ ଖାଦ୍ୟ ଆସିଛି ବଣ୍ଟନ କରିବା ପାଇଁ ଏହା ପ୍ରଥମ ବ୍ୟବସ୍ଥା କେବେ ନଥିଲା। ଯେହେତୁ ଗୋଟେ କରୋନା ଭାଇରସର ଗୋଟେ ଲକଡାଉନ୍ ହୋଇଛି, ଆମେ ଘରୁ ବାହାରି ପାରୁନୁ ଆଉ ଆବଶ୍ୟକ ସାମଗ୍ରୀ ମାନେ ଦେଇପାରୁନାହୁଁ। ମୁଁ ଏକୁଟିଆ ଲୋକ, ମୁଁ ଯେତିକି ପାଇଛି 75% ଲୋକଙ୍କୁ 75% ଖାଦ୍ୟ ମୁଁ ବାଣ୍ଟି ଦେଇଛି ଆଉ ଆବଶ୍ୟକ ଯେତିକି ମୁଁ ଏଇ ସପ୍ତାହ 2 ସପ୍ତାହରେ ସବୁ ବାଣ୍ଟିଦେବି ବୋଲି ସମସ୍ତ ଯାଞ୍ଚ କମିଟି, ମାତୃ କମିଟି ଆଉ ହିତାଧିକାରୀମାନଙ୍କୁ ପ୍ରତିଶ୍ରୁତି ଦେଇଛି। ଅଙ୍ଗନୱାଡ଼ି କର୍ମୀଙ୍କ ନାମରେ ବାରମ୍ବାର ଏ ପ୍ରକାର ଅଭିଯୋଗ ହେଉଥିବାର ଜଣାଯାଇଛି। ତେବେ ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନ କଲେ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି। 4 ମାସର ପିଲାଙ୍କର ଖାଦ୍ୟ ସରକାର ଯୋଗାଇ ଦେଇଛନ୍ତି ବୋଲି ଆମେମାନେ ଜାଣୁଛୁ, କିନ୍ତୁ ପିଲାମାନେ ପାଇଛନ୍ତି 11, 12, 15 ଏମିତି ଅଣ୍ଡା ଆଉ 1.5 ମଗ ଚାଉଳ। ସେ ଚାଉଳର ୱେଟ୍ କେତେ ହବ ଆମେ ତ ଓଜନ କରିନାହୁଁ। ଆଉ ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ।